ओम नमो भगवते वासुदेवाय। नवमोऽध्याय। ब्रह्मवाच भोनाथ तोर गति मुहि जानिली तोर भाव बही ए जीव तोर माया गति काहि जानिबे तो भकति दृश्य अदृश्य तोर भाव ए घेनी तोते के जानिब तोर उदरे मोर बास निर्तो निरंजन प्रकाश मायार गृहे वनमाळी तू नाथ माया संगे मिली तुम्भ विश्वासे नारायण मिथ्या जे सत्यर कारण तो नाभि पद्म मोर जात स्वभावे अविकार तत्व तो रूप देखिली लोचने ए भाग्य लाभ नाही भिन्ने आनंद गतिरु विकार अवधि बीर्ज रूप तोर तू विश्व सृष्टि मूल एक तोतहु प्रकाश अनेक भूत इंद्रिय आत्मा तुही तो पादे आश्रय कली मुहि तुझे संसार आदि मूल तो नाम भुवन मंडल धारण ध्याने मन देई प्राणी तरंती ताहा ध्याई तो अनुभवे भागवत तू नाथ श्रीमंत अनंत श्री वासुदेव नमस्तुते मन वचन ध्यान मते जे तोते अनादर करे नरक मध्य से संचरे अनित्य संगे तार बास जे भावे हुअन्ति निराश तो पाद पद्म गंध सार आघ्राण करे नासा द्वार स्तुति जुगले नाम शुणे जेओ बा जेहा अग्रे गुणे परम भक्ति जोग बळे जे प्राणी न रहे निश्चले ए सर्व भय न जहि नासे से संगे संगे जेहु मिसे तापुणी इंद्रिय लालसे क्षणके सुख नाही लसे यत्न करन्ति अविरते जे मात्र तरिबे जे मन्ते क्षुधा पिशाचा श्रमे बसी आत्मबंधन रूपे क्लेशी हतनी दाग बात वृष्टि एणु भ्रमन्ति प्राणी फुटी दुर्बाल कालानल देहे केबेहे तो पादे न रहे ए दुख देखी मोर मन मने कल्पई दिनु दिन इंद्रिय अर्थे नृत्य जड़े घोर संकट अंधे पड़े जाबत संसार न तुटे संसारे पुणी प्राणी फुटे एबेनी लोक सुख अर्थे पुणी भ्रमन्ति सृष्टि पथे दुख समुद्रे पुणी मिशे जतन करे सुख लेसे भूत भविष्य आत्मा करी सर्व विषय चिते धरी रात्रे निद्रित भोई जेह्ने स्वप्ने कल्पित माया भ्रमे भ्रमई मुनिकर मन तो माया बळे भगवान एणु तो संगे जे विमुख इह संसारे पाए दुख तू भाव जोगे संभवित हृदय पद्मरे उदित सर्वजीवरे तो विहार तू पुणी तोते अगोचर जे जेते भावे तोते भावे तो अनुग्रहे सुख लभे नाना रूपरे उपहार तो आराधने जे विचार तू पुणी बेगे बस हेउ जेणु त्रिदश हृदय रहु तोते जे शुद्ध भावे चिंती निश्चिंते त्रिदशे बसंती तू पुणी सर्वजन्तु देहे प्रकाश आदित्यर प्राये एकु अनेक तो प्रकाश
ପ୍ରସନେ ଯେସନେ ଆକାଶ ସର୍ବହୃଦରେ ଅନ୍ତରାତ୍ମା। କେ ଲେଖିପାରେ ତୋ ମହିମା ପ୍ରାଣୀଙ୍କ ମନ କର୍ମ ବଳେ। ଦଣ୍ଡେ ନ ରହୁ ନିଶ୍ଚଳେ। ଆରାଧି ନାନା ବ୍ରତ ତପେ ସର୍ବଶକ୍ତି ଯେ ଦେଇ ତୋତେ। ତୋର ସ୍ୱରୂପ ଚିତେ ଚିନ୍ତି ଏ ମୋର ଭବୁ ତରି ଯାନ୍ତି। ତୋର ସ୍ୱରୂପ ଚିତେ ଚିନ୍ତି ଏ ମୋହ ଭବୁ ତରି ଯାନ୍ତି। ଏମନ୍ତ ମହିମା ତୋହର ତୁ ଦେବ ତୋତେ ନମସ୍କାର। ଏମନ୍ତ ମହିମା ତୋହର ଭୋ ଦେବ ତୋତେ ନମସ୍କାର। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶେ ତୋ ଲୀଳା ସ୍ୱରୂପେ ପ୍ରକାଶେ। ତୋ ଅବତାର ପୁଣି ବର୍ମେ ନାମ ଉଚାରେ ଯେବା ଧର୍ମେ। ନିରତେ ଗୁଣେ ଯେବେ ମୁଖେ ତେବେ ତରନ୍ତି ମହାସୁଖେ। ଅନେକ ଯୋନି ନ ଭ୍ରମନ୍ତି ନିର୍ଭୟେ ବେଗେ ସେ ତରନ୍ତି। ଅମୃତ ଲାଭେ ଅପ୍ରମାଦେ ସୁଖେ ତରନ୍ତି ତୋହ ପାଦେ। ଏମନ୍ତେ ପ୍ରଭୁ ପାଦ ଜଳେ ଶରଣ ପଶିବ ନିଶ୍ଚଳେ। ତୁ ନାଥ ପରମ ମଙ୍ଗଳ ତୋ ଆଭା ଆତ୍ମା ଅନ୍ତରାଳ। ଭୁବନ ଧ୍ରୁମେ ତୋ ମହିମା କେ ଜାଣି ପାରେ ଅନ୍ତ ସୀମା। ଏ ଜୀବ ଲୋକ ଅବିରତ ବିକର୍ମ ମାର୍ଗ ସୁଯନ୍ତ୍ରିତ। ଭାବଇ ଅକୁଶଳ କର୍ମ ନିର୍ଦ୍ୱକଳ୍ପଇ ନିଜ ଧର୍ମ। ପ୍ରଥମେ ନାନା ଫଳ ଲାଭେ ତୋହର ଭଜନ ପ୍ରସ୍ତାବେ। ତୋହର ଜୀବ ଆତ୍ମା ଯହିଁ ତକ୍ଷଣେ ଛେଦୁ ଭାବଗ୍ରାହୀ। ଏମନ୍ତେ ପ୍ରଭୁ ପାଦ ଗତେ ମୋ ନମସ୍କାର ଅବିରତେ। ଭୋ ନାଥ ଜୀବନ ମୋହର ବେନି ପରାର୍ଦ୍ଧ ଅଧିକାର। ସକଳ ଲୋକେ ମନ ସ୍ଥିତି ସପ୍ତମଣ୍ଡଳେ ତୋ ବିଭୂତି। ଅନେକ ପାପେ ଅଧିକାରୀ ତୋ ମାୟା ବଳେ ରୂପ ଧରି। ତୁ ଅଧିଯଜ୍ଞ ଦାମୋଦର ତୋ ପାଦେ ମୋର ନମସ୍କାର। ପଶୁମାନଙ୍କର ଦେହେ ଜୀବନ ରୂପେ ଯେବେ ରହେ। ଇଚ୍ଛାରେ ଲୋଭେ ନାନା କର୍ମ ଏଣୁ ତୁ ପୁରୁଷ ଉତ୍ତମ। ଯେ ପଞ୍ଚଭୂତ ନିଦ୍ରାକୃତି ନିଦ୍ରା ଜାଗ୍ରତ ସ୍ୱପ୍ନ ସୁପ୍ତି। ତାହାର ବଳେ ଜ୍ଞାନ ହାରି ଲୋକ ସଂସାରେ ପେଟ ଭରି। ପ୍ରଳୟ ଜଳେ ତୋ ଶୟନ ଜୀବ ସଞ୍ଚରେ ଶ୍ରୁତି ସ୍ଥାନ। ତ୍ରିଲୋକ ଉପକାର ପାଦେ ମୋ ଜନ୍ମ ତୋର ନାଭି ମଧ୍ୟେ। ଏ ଯୋଗ ମାୟା ଅବସାନ ନମସ୍ତେ ନଳିନ ଲୋଚନ। ଜୟ ତୁ ଜୟ ଭଗବାନ ଅଶେଷ ଜନ୍ତୁକ ଜୀବନ। ତୋର ଆଦେଶ ଶିରେ ଧରି ମୁଁ ଏ ସଂସାରେ ଅଧିକାରୀ। ଏ ଦଶ ଗୁଣ ଏ ସଂସାରେ ସର୍ଜଇ ଅଶେଷ ଶରୀରେ। ତୋ ଅନୁଗ୍ରହେ ମୁଁ ଏ ଦେହେ ସୃଷ୍ଟି କରିବି ପୂର୍ବ ପ୍ରାୟେ। ଭୋ ନାଥ ପରମ ପୁରୁଷ ଏ ଆତ୍ମା କୀର୍ତ୍ତି ତୋର ଯଶ। ଅଶେଷ ଜନ୍ତୁକ ଜୀବନ ତୁ ନାଥ ପରମ କାରଣ। ପୁଣି ଗୃହୀତ ଅବତାରେ ଯେ ଅବା କରୁ ଏ ସଂସାରେ। ସେ ଗୁଣ ଘେନି ସୃଷ୍ଟି ଅର୍ଥେ ଯେ ଅବା ହୋଇବ ଯେ ମନ୍ତେ। ସଜୀବ ଆତ୍ମା ଯୋଗ ବଳେ ମୋ ଚିତ୍ତ ଯେ ମନ୍ତେ ନିଶ୍ଚଳେ। ତୋର ଚରଣେ ଦୃଢ଼ ହୁଏ ଭୋ ନାଥ କର ତୁ ଉପାଏ। ଦୁର୍ଗମ ପ୍ରଳୟ ଏ ଜଳେ ମୋ ଜାତ ତୋ ନାଭି କମଳେ। ବିଜ୍ଞାନ ଶକ୍ତି ଯହୁଁ ବହୁ ଏଣୁ ଅନନ୍ତ ତୁ ବୋଲାଉ। ସଭ୍ରମେ ପଦ ତଳେ ମୁହିଁ
ভ্রমই তোর মায়া বহি দেখিলে তো রূপ গর্বিত যে রূপে নিগম কল্পিত অশেষ করুণা সাগর ভোনাথ মহিমা তোহর রঙ্গ ধরে মন্দ হাস দেখি মোহর মন ତୋଷ ଏ ବିଶ୍ୱ ସଂସାର କୁଶଳେ ମୁଁ ଜେଣୁଥିଲି ମହାଜଳେ ସୃଷ୍ଟି କଳ୍ପନା ଚିନ୍ତା ଅର୍ଥେ ମୁଁ ହିଁ ଭାଳଇ ଅବିରତେ ତୁ ନାଥ ମଧୁର ବଚନେ ଚିନ୍ତା ହରିଲୁ ମୋର ମନେ ମୈତ୍ରେୟ ବାଚ ଏକାନ୍ତେ ସମ୍ଭ୍ରମ ବଚନ ବିଦୁର ଶୁଣ ସାବଧାନ ନିର୍ମଳ ଦିବ୍ୟ ଅନୁଭବେ ନିଗମ ବଚନ ପ୍ରସ୍ତାବେ ନାନା ପ୍ରକାରେ କରେ ସ୍ତୁତି ଜନ୍ମ ମନୁଷ୍ୟ ବେଦପତି ଅନ୍ତେ ଗୋବିନ୍ଦ ଭାବ ଘେନି ସେ ପଦ୍ମ ମଧ୍ୟେ ହେଲା ତୁନି ଏମନ୍ତେ ବ୍ରହ୍ମା ମନ ଜାଣି ଦୟା ସାଗର ଚକ୍ର ପାଣି বিষাদে নির্দোষে ভালই প্রলয় জল মধ্যে রহি সে লোকনাথ চিন্তা করি ভালই মনে খেদ ভরি সে চিন্তা জানি ভগবান কোমল গভীর বচন ব্রহ্মার মন জানি হরি কহନ୍ତି প্রভু দৈତ୍ୟାରି ଶ୍ରୀ ଭଗବାନ ବାଚ ହେ ବେଦ ଗର୍ଭ ବ୍ରହ୍ମା ଦେଖ ବେଗେ ତୁ ଛାଡ଼ ମନୁ ଦୁଃଖ ତୁ ଯେ କଳ୍ପିତ ମାଗୁ ମୋତେ ଆଗେ ମୁଁ କହୁଅଛି ତୋତେ ତୁ ଏବେ ତପେ କରୁ ଆଶା ମୋ ବିଦ୍ୟା ବଳେ ତୋ ଭରସା ଏ ତପ ଯୋଗ ବିଦ୍ୟା ବଳେ ସୃଷ୍ଟି ତୁ କର ମହାଜଳେ ଆତ୍ମା ନିଯୋଗ ରାଜ୍ୟ କର ତୁ ଏବେ ଭବିଷ୍ୟ ସଂସାର ସର୍ବ ଦେଖିବୁ ମୋର ଦେହେ ମୋତେ ଦେଖିବୁ ସର୍ବମୟେ ମୁଁ ବସେ ସର୍ବ ପ୍ରାଣୀ ମନେ ଇନ୍ଧନ ମଧ୍ୟେ ଅଗ୍ନି ଜହ୍ନେ ମୋତେ ଦେଖିଲେ ବେଦ ବର ତୋର ସଂଶୟ ଜୀବ ଦୂର ଭୂତ ଇନ୍ଦ୍ରିୟ ଗଣ ବଳେ ଏମନ୍ତ ଶ୍ରବଣ ନିଶ୍ଚଳେ ଯେବେ ଦେଖଇ ବେଦ ମୋତେ ସ୍ୱରାଜ୍ୟ ରହେ ସେ ନିଶ୍ଚିନ୍ତେ କର୍ମ ଭାବନା ନାନା ମୋତେ ଏ ସୃଷ୍ଟି ସର୍ଜିବୁ ଯେ ମନ୍ତେ ମୋ ଅନୁଗ୍ରହେ ତୋର ମନ କେବେ ହେଁ ନ ଭାବିବୁ ଆନ ତୁ ଯେ ମୋହର ଦେହେ ମନ ମୋର ହୋଇ ସର୍ଜିବୁ ପ୍ରଜାଜନ ମୁଁ ଯେ ସଂଶୟ ଚିତ୍ତେ କହି କମଳ ଜଳ ମଧ୍ୟେ ଥାଇ ତୋହର ମନେ ଇଚ୍ଛା କଲୁ ଅନେକ କାଳୁ ତୁ ଭ୍ରମିଲୁ ଦୟା ବସିଲା ମୋର ମନେ ବାହାରେ ଦେଖାଇଲି ଛନେ ତୁ ଯେବେ କଲୁ ମୋତେ ସ୍ତୁତି କହିବା ଶୁଣ ବେଦପତି ଯେତେ ସୁନିଷ୍ଠା ତୋର ଦେହେ ଲଭିଲୁ ମୋର ଅନୁଗ୍ରହେ ସୁପ୍ରୀତ ହୋଇଲି ମୁଁ ତୋତେ କଲ୍ୟାଣ ଲଭ ତୁ ଜଗତେ ଏ ସ୍ତୋତ୍ରେ ମୋତେ ଯେ ଭଜିବ ସଂସାରୁ ଭୟ ସେ ନାଶିବ ପଣ୍ଡିତ ଯୋଗ ଯଜ୍ଞ ମୋତେ ଜ୍ଞାନେ ବୈରାଗ୍ୟ ଉପଗତେ ଏଣେ ନିସ୍ତାର ପ୍ରାଣୀ ଲୋଭେ ମୋର ନିଶ୍ଚଳ ପ୍ରିୟ ଭାବେ ତୁ ଆତ୍ମା ଜଗତ ଈଶ୍ୱର ସଂଶୟ ଚିତେ ଅଗୋଚର ଏଣୁ ଯେ ମୋ ବିଷୟ ଭଜେ ସ୍ୱଭାବେ ସର୍ବମାୟା ତେଜେ ଆତ୍ମାରେ ଆତ୍ମଜ୍ଞାନ କରେ ନ ବୁଡ଼େ ସଂସାର ସାଗରେ ଯେ ପ୍ରାଣୀ ମୋର ଦେହ ଥିଲେ ପ୍ରଳୟ ଜଳେ ନାଶ ଗଲେ ତାହାଙ୍କ ଭ୍ରମଣ ଆୟତେ ପୁଣି ପ୍ରକାଶ ଏ ଜଗତେ ଏମନ୍ତେ ବ୍ରହ୍ମା ଆଗେ କହି
ଅନ୍ତର ହେଲେ ଭାବଗ୍ରାହୀ ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାଂ ବୈୟାସିକ୍ୟାଂ ତୃତୀୟ ସ୍କନ୍ଧେ ବିଦୁର ବ୍ରହ୍ମାସ୍ତବ ବର୍ଣ୍ଣନେ ନାମ ନବମୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ।